ମୋତେ ଜୀବନ ଦିଅ, ମୁଁ ଆପଣମାନଙ୍କୁ ଜୀବିକା ଦେବି। ଏଇ ଡାକରା ଦେଇଛି ସାହାଜ ଖୋଲ ଜଙ୍ଗଲ। ଆଜି ଯଦି କହିବା କି କଳାହାଣ୍ଡି ଜିଲ୍ଲାର ଦଣ୍ଡପା ଚଞ୍ଚଳରେ ଗୋଟେ ଆଦିବାସୀ ମେଳି ହେଇଯାଇଛି, ଆଉ ସାହାଜ ଖୋଲ ଜଙ୍ଗଲକୁ କେମିତି ସୁରକ୍ଷା ଦିଆଯାଇପାରିବ ସେ ଉପରେ ଅଣ୍ଟା ଭିଡ଼ିଛନ୍ତି ସାହାଜ ଖୋଲ ଜଙ୍ଗଲ ସୁରକ୍ଷା କମିଟି। ତ ଦୀର୍ଘ ଦିନରୁ ଯଦି କହିବା କି ସାହାଜ ଖୋଲ ଜଙ୍ଗଲରେ ମକା ଚାଷୀମାନେ ବେଆଇନ ଭାବରେ ମକା ଚାଷ କରି ଆସୁଛନ୍ତି, ସେଥିପାଇଁ ତାକୁ କେମିତି ରୋକାଯାଇପାରିବ ସେ ଉପରେ ପ୍ରୟାସ ଆରମ୍ଭ କରିଛି ସାହାଜ ଖୋଲ ଜଙ୍ଗଲ କମିଟି। ତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ରହିଛନ୍ତି ଜଙ୍ଗଲ କମିଟିର କର୍ମକର୍ତ୍ତାମାନେ ରହିଛନ୍ତି, କ'ଣ ରହିଛି ସିଧାସଳଖ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ଏଇଟିନକୁ। ଯେଉଁ ଏଇ ମେଳି ହେଇଛି, ତାର ଉଦ୍ଦେଶ୍ୟ କ'ଣ ରହିଛି? ଆଜି ସାହାଜ ଖୋଲ ଜଙ୍ଗଲ ସୁରକ୍ଷା ସମିତି ମହାସଂଘ ତରଫରୁ ଗୋଟେ ମିଟିଂ ହେଇଥିଲା, ଏବଂ 50 ଖଣ୍ଡ ଗାଁର ସୁରକ୍ଷା ସମିତି ଏକତ୍ରିତ ହୋଇକରି ସାହାଜ ଖୋଲ ଜଙ୍ଗଲ ଯେହେତୁ 12,998 ହେକ୍ଟର ଜମିରେ ପରିମିତ ଅଞ୍ଚଳରେ ଅଛି, ଏବଂ ହାରାହାରି 100 ଖଣ୍ଡ ଗାଁର ଲୋକ ଜୀବନ ଜୀବିକା ସହିତ ନିର୍ଭରଶୀଳ, ତେଣୁ ସାହାଜ ଖୋଲକୁ ସୁରକ୍ଷା ଦେବା ହେଉଛି ଆମର କର୍ତ୍ତବ୍ୟ। ଏ ସେଥିପାଇଁ ଆମେ ଜଙ୍ଗଲ ସୁରକ୍ଷା କରିବା ପାଇଁ ଏ ସଭା ହୋଇଥିଲା। ଆଜ୍ଞା, କ'ଣ ଏମିତି ଅସୁବିଧା ହେଇଛି ବିଗତ ଦିନରେ, କ'ଣ ପ୍ରୋବ୍ଲେମ ହେଇଥିଲା? 2021 ଅଣ ଓଡ଼ିଆମାନେ ଆସିକି ସାହାଜ ଖୋଲ ଜଙ୍ଗଲରେ ବେଧଡ଼କ ଭାବରେ ହଜାର ହଜାର ହେକ୍ଟର ଜଙ୍ଗଲକୁ କାଟି ଦେଇଥିଲେ, ଆଉ ସେମାନେ ମାଲାମାଲ ହେଇଥିଲେ ଏଠି ମକା ଚାଷ କରିକି ଆଦିବାସୀ ଲୋକଙ୍କୁ ବ୍ୟବହାର କରିକି ସେମାନେ ମଜୁରିଆ ହିସାବରେ ଲଗେଇକି ହଜାର ହଜାର ହେକ୍ଟରକୁ ଜଙ୍ଗଲ କାଟିକି ସେ ଜଙ୍ଗଲର ଯେତେ ବି ଜୀବନ ଜୀବିକା ଏ ଅଞ୍ଚଳର ଲୋକ ପାଉଥିଲେ ସେସବୁକୁ ନଷ୍ଟ କରିବାରେ ଥିଲେ, ମାତ୍ର ସେମାନେ ଅସ୍ତବ୍ୟସ୍ତ ହେଲେନି। ସେମାନେ ବେଧଡ଼କ ଭାବେ ଜଙ୍ଗଲକୁ ନଷ୍ଟ କଲେ, ଆଉ ହଜାର ହଜାର ହେକ୍ଟରରେ ମକା ଆଉ ଗଞ୍ଜେଇ ଚାଷ କରିକି ଲାଭବାନ ହେଲେ, ଯାହାକୁ ଜାଣିପାରିଲା ପରେ ଏ ଅଞ୍ଚଳର ସମସ୍ତ ଗ୍ରାମର ଲୋକ ପ୍ରତିବାଦ କଲେ। ପ୍ରତିବାଦ କରିବା ଦ୍ୱାରା ସେମାନେ ଅନେକ ରାଜନେତାଙ୍କୁ ପଇସା ଦେଇକି ସେମାନେ ତାଙ୍କୁ ପ୍ରଲୋଭନ ଦେଖାଇକି ସେ କିଛି ଲୋକଙ୍କୁ ପ୍ରବର୍ତ୍ତାଇକି ସେ ଯୁବକମାନଙ୍କ ନାଁରେ ଏବେ ଏ ଅଞ୍ଚଳ ଚାହୁଁଛି ସାହାଜ ଖୋଲ ନବୀକରଣ ହଉ, ଆଉ ସେଥିରେ ଯେଉଁ ମକା ମାଫିଆମାନେ ଅଛନ୍ତି ତାଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯାଉ, ଆଉ ସେ ଜଙ୍ଗଲକୁ ସରକାର ଦୃଷ୍ଟି ଦେଇକି ପୁରା ସୁରକ୍ଷିତ ରଖନ୍ତୁ, ଏହା ହିଁ ଦାବି ଅଛି। ମାନେ ପଦକ୍ଷେପ ନିଆଯାଉଛି ଜଙ୍ଗଲ ସୁରକ୍ଷା ପାଇଁ? ଦେଖନ୍ତୁ ଆଜ୍ଞା, ସାହାଜ ଖୋଲ ହେଉଛି ଆମର ମା। ସାହାଜ ଖୋଲ ଜଙ୍ଗଲରେ ଆମର ଅଞ୍ଚଳର ଯେନ୍ ମାଆମାନେ ସମସ୍ତେ ତାଙ୍କର ଜୀବନ ଜୀବିକା ପ୍ରତିପୋଷଣ କରୁଥିଲେ, ଜଙ୍ଗଲଜାତ ଦ୍ରବ୍ୟଠୁ ଆରମ୍ଭ କରିକରି ପତ୍ର ସବୁ ବିକ୍ରି କରିକରି ତାଙ୍କର ସେମାନେ ଜୀବନ ଜୀବିକା କରୁଥିଲେ, କିନ୍ତୁ କିଛି ବର୍ଷ ଧରିକରି ଜଙ୍ଗଲ ଭିତରେ କିଛି ବଙ୍ଗୀୟ ଏବଂ କିଛି ବ୍ରହ୍ମପୁରରୁ କିଛି ମକା ମାଫିଆମାନେ ଆସିକରି ସେ ଜଙ୍ଗଲକେ ଶହ ଶହ ହେକ୍ଟର ଜଙ୍ଗଲକେ ମାରିକରି ସେମାନେ ଚାଷ କରୁଛନ୍ତି, ଯେନ୍ଟାକି ଆମେ ପ୍ରତିବାଦ କରାଗଲା 2021 ମସିହାରେ ପ୍ରତିବାଦ କରାହେଇଥିଲା, କିନ୍ତୁ ତାକେ ପ୍ରଶାସନ ଗୋଟେ ଶାନ୍ତି କମିଟି ବୈଠକ କରିକରି ଉଭୟ ଜିଲ୍ଲା ପ୍ରଶାସନ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ନେଇଥିଲେ ଯେ ସେ ମକା ମାଫିଆମାନଙ୍କେ 6 ମାସ ଭିତରେ ସେମାନଙ୍କେ ସେ ଜଙ୍ଗଲରୁ ବାହାର ସୁରକ୍ଷା ଦିଗରେ ଆମର ଦାବି ହେଉଛି ଯେ ଯେନ୍ ଜଙ୍ଗଲ ଭିତରେ ଯେନ୍ ଜଙ୍ଗଲ ମାଫିଆମାନେ ଅଛନ୍ତି ସେମାନଙ୍କେ ସରକାର ତୁରନ୍ତ ସେମାନଙ୍କେ ବାହାର କରିଦିଅନ୍, ଏବଂ ସେ ଆମର ଯେନ୍ ସାହାଜ କୋଲ ଜଙ୍ଗଲକେ ଆମର ହାତକେ ଦିଅନ୍। କ'ଣ କହିବେ? ମୁଁ କହିବି, ମୁଁ ତ ବିଶେଷ କିଛି କହିବିନି ସାର୍, ମୁଁ କହିବି ଯେ ଆମର ଜୀବନ ଗଲେ ଯାଉ ପଛେ ସାହାଜ ଖୋଲ ଆମେ ଛାଡ଼ିବୁ ନାହିଁ। ଆମେ DFO ରେଞ୍ଜର ଫରେଷ୍ଟର ସମସ୍ତଙ୍କୁ ବାରମ୍ବାର ଦାବି ଦେଉଛୁ, ଦାବିପତ୍ର ଦେଲେ ମଧ୍ୟ ସେ କଲେକ୍ଟରକୁ ମଧ୍ୟ ଜଣିଛୁ, SP SDPO ସମସ୍ତଙ୍କୁ ଜଣିଛୁ, ସେ କଥା ଦେଇଥିଲେ 6 ମାସ, 6 ମାସରୁ 2 ବର୍ଷ ପୁରିଲାଣି, ଏ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଆମର ଜୀବନ ପଛେ ଯିବ, କିନ୍ତୁ ଆମେ ସାହାଜ ଖୋଲ ଛାଡ଼ିବୁ ନାହିଁ। ବିଗତ କିଛି ଦିନରେ ଆମ ଭାଇମାନେ ଜେଲ୍ ଯିବାକୁ ଡରିନଥିଲେ, ଏବେ ଯଦି ସରକାର ସେ ପ୍ରତି ଧ୍ୟାନ ନ ଦେବ ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ, ଆର୍ ସେମାନେ ଯାହା ଚାହୁଁଛନ୍ତି ତାହାରୁ ଡବଲ୍ ହେବ। ଆଉ ସାହାଜ ଖୋଲ ଯଦି ସେ ଜଙ୍ଗଲ ସୁରକ୍ଷାକୁ ସେ ନ ଚାହିଁବେ, ତାହେଲେ ଆମେ ସମସ୍ତେ ଜଙ୍ଗଲକୁ ମଧ୍ୟ କାଟିକି ପୋଦା କରିକି ସମସ୍ତେ ଆମେ ବି ଜୀବନ ଜୀବିକା ଆରମ୍ଭ କରିବୁ। ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହଉଥିଲୁ ଆମ ସାଙ୍ଗରେ ସାହାଜ ଖୋଲ ଯେଉଁ ସୁରକ୍ଷା କମିଟି ରହିଛି, ବନ ସୁରକ୍ଷା କମିଟି, ତାର କର୍ମକର୍ତ୍ତା ସବୁ ଥିଲେ, ଯାହା ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ କି ଦୀର୍ଘ ଦିନରୁ ଯେହେତୁ ମକା ଚାଷୀମାନେ ଅବାଧ ଭାବରେ ଏଠି ମକା ଚାଷ କରି ଆସୁଛନ୍ତି, ସେଥିପାଇଁ ସେମାନଙ୍କର ମାନେ ଜଙ୍ଗଲ ନଷ୍ଟ ହେଉଛି, ତ ଆଗାମୀ ଦିନରେ ଯଦି ଏଇ ସରକାରଙ୍କ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ଏହାକୁ ରୋକ ଲଗା ନଯାଏ ତେବେ ଆନ୍ଦୋଳନକୁ ଭୟାବହ କରାଯିବ ବୋଲି ସେମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ସାହାଜ ଖୋଲ ଜଙ୍ଗଲ ପରିସରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।